ଦୁନିଆରେ ଅନେକ ଆଶ୍ଚର୍ଯ୍ୟ ଜିନିଷ ଅଛି, ହେଲେ ଭାରତରେ ଏମିତି ଏକ ମନ୍ଦିର ଅଛି, ଆଜି ବି ସେଠି ସାଇନ୍ସ ଫେଲ୍। ପୁରୀ ଜଗନ୍ନାଥଙ୍କ ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। ଆଜି ବି ସେଇ ପୁରୀ ଜଗନ୍ନାଥଙ୍କ ବିଷୟରେ ହିଁ କୁହ। ସେଇ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର। ବାରମ୍ବାର ପୁରୀ ମନ୍ଦିରରୁ, ମହାପ୍ରଭୁଙ୍କ ଦେଉଳରୁ ପଥର ଖସିବାର ଘଟଣା ଅନେକ ଭାଇରାଲ ହେଇଛି। ହେଲେ ସେ ପଥର କେଉଁଠୁ ଖସୁଛି, କେମିତି ଖସୁଛି, କେହି ଜାଣିନାହାନ୍ତି। ଆଜି ଯାଏଁ କୋଉଠି ମଧ୍ୟ ଟିକିଏ ହେଲେ ମନ୍ଦିରରେ ଆଘାତ ଦେଖାଯାଇ ନାହିଁ। ରାମାୟଣରେ ହନୁମାନଙ୍କୁ କେହି ବନ୍ଦୀ କରିପାରିନଥିଲେ, ଏହା ବର୍ଣ୍ଣନା ଅଛି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ମନ୍ଦିରରେ ବେଢ଼ି ହନୁମାନଙ୍କୁ କେମିତି ଶିକୁଳିରେ ବନ୍ଧା ହୋଇ ରଖାଯାଇପାରିଲା? ଏହା କେମିତି ସମ୍ଭବ ହୋଇପାରିଲା? ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ରଥ ଯେତେବେଳେ ମାଉସୀ ମାଙ୍କ ଘରକୁ ଯାଏ, ଅଧା ବାଟରେ ଅଟକେ। ହେଲେ କାହିଁକି, କାହିଁକି ଅଟକିଥାଏ? ବହୁଥିବା ପବନ ଆଉ ବିପରୀତ ଦିଗରେ ଉଡ଼ୁଥିବା ପତାକାର ରହସ୍ୟ ବୁଝିପାରିନି। ଏଠି ସାଇନ୍ସ ଆଉ ଏକ ମାଧ୍ୟମରେ ଧୋକା ପାଇଯାଇଥାଏ। ଶବ୍ଦ, ସମୁଦ୍ରର ଶବ୍ଦ ସିଂହ ବାହାର ପର୍ଯ୍ୟନ୍ତ ଆସୁଥିଲେ ମଧ୍ୟ ମନ୍ଦିରର ଗୋଟିଏ ପାହାଚ ଉପରକୁ ମଧ୍ୟ ଶୁଭିନଥାଏ ସମୁଦ୍ରର ଶବ୍ଦ। ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂତନ ଦାରୁ ପ୍ରତିଷ୍ଠା ହୁଏ, ସେଦିନ ରାତିରେ ବ୍ରହ୍ମ ପରିବର୍ତ୍ତନ ସମୟରେ କେବଳ ପୁରୀ ନୁହଁ, ପୁରୀ ସମେତ ଅନେକ ସହର ଅଞ୍ଚଳରେ ବିଦ୍ୟୁତ କଟ୍ ହୋଇଥାଏ। କାହିଁକି? କ'ଣ ରହିଛି ଆ ପଛର ରହସ୍ୟ? ସ୍ୱପ୍ନାଦେଶ ହେଲେ ହିଁ ଜଗନ୍ନାଥଙ୍କ ଦାରୁ ପାଇଁ ଯାଇଥାନ୍ତି ଜଗନ୍ନାଥ ସେବକମାନେ। ଏହା ଅସମ୍ଭବ ହେଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମ୍ଭବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ 10 ଲକ୍ଷ, 5 ଲକ୍ଷ, 2 ଲକ୍ଷ, ଯେତେ ଲୋକ ଆସିଲେ ମଧ୍ୟ ସେଠାରେ କେବେ ଅଭଡ଼ା ସର୍ଟେଜ୍ ପଡ଼ିନଥାଏ କିମ୍ବା ଅଭଡ଼ା କେବେ ବଳି ନଥାଏ। ଏହା କେମିତି ସବୁଦିନ ସମାନ ଭାବରେ ହୋଇଥାଏ? ବ୍ରିଟିଶ ଅମଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କମ୍ ସେ କମ୍ 18 ଥର ଆକ୍ରମଣ କରିବା ସତ୍ତ୍ୱେ ମଧ୍ୟ ପୁରୀରେ ଟିକିଏ ହେଲେ ବି ଖାରଜ ହୋଇନି। ଏହା କେମିତି? ଚାରିଧାମରେ ସବୁଠୁ ଅନ୍ୟତମ ହେଉଛି ପୁରୀ ଜଗନ୍ନାଥ ଧାମ। କାହିଁକି ଭକ୍ତମାନେ ଏହି ମନ୍ଦିରକୁ ଆସିଲେ ଜଗନ୍ନାଥଙ୍କ ଆଖି ଉପରେ ଆଖି ମିଶିଗଲେ ଧାର ଧାର ଲୁହ ବୋହି ଯାଇଥାଏ? ଭକ୍ତମାନେ ମାଗିବାକୁ ଆସିଲେ ମଧ୍ୟ ଜଗନ୍ନାଥଙ୍କୁ ଦେଖିବା ପରେ ସବୁକିଛି ଭୁଲିଯାଇ ଆଖିରୁ ଲୁହ ଝରି ଯାଇଥାଏ। ଏହା ଜଗନ୍ନାଥଙ୍କର ଲୀଳା ନା ଆଉ କିଛି? ଆଜି ମୁଁ ଆପଣମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିରରେ ଏମିତି ପାଞ୍ଚଟି ରହସ୍ୟ କଥା କହିବି, ଯାହା ୟୁଟ୍ୟୁବରେ ଅଧିକାଂଶ ଲୋକ କହୁନାହାନ୍ତି। ଆଜି ଆପଣ ଦେଖିବେ ଜଗନ୍ନାଥ ମନ୍ଦିରର ପାଞ୍ଚଟି ଏମିତି ରହସ୍ୟ, ଯାହାର ଉତ୍ତର ବିଜ୍ଞାନ ପାଖରେ ମଧ୍ୟ ନାହିଁ। ନମସ୍କାର, ମୁଁ ବାମା। ନୂଆ ନୂଆ ଅପଡେଟ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରୀର ଏହି ଜଗନ୍ନାଥ ମନ୍ଦିର, ଯେଉଁଠାରେ ବିଜ୍ଞାନ ଆଜି ବି ନୀରବ, ଯେଉଁଠାରେ ନିୟମ ଭାଙ୍ଗିଯାଏ ଏବଂ ବିଜ୍ଞାନର ସମସ୍ତ ଯୁକ୍ତି ହାରିଯାଏ। ମନ୍ଦିର ଉପରେ କାହିଁକି ବିମାନ ଉଡ଼େନି, ଆପଣ କେବେ ଜାଣିଛନ୍ତି? ଜାଣିନାହାନ୍ତି। ଏଇଟା ହେଇପାରେ ନୋ ଫ୍ଲାଇଂ ଜୋନ୍, କିନ୍ତୁ ବି ଆ ପଛରେ କିଛି ରହସ୍ୟ ବି ଅଛି। ପୁରୀ ମନ୍ଦିର ଉପରେ ଆଜି ଯାଏଁ କେବେ ବି ଏରୋପ୍ଲେନ୍, ହେଲିକପ୍ଟର କିମ୍ବା ଡ୍ରୋନ୍ ଉଡ଼ାଯାଇ ନାହିଁ। ହେଲେ କାହିଁକି? କ'ଣ ପାଇଁ? ଏହା କ'ଣ ଖାଲି ନୋ ଫ୍ଲାଇଂ ଜୋନ୍ ନା ଆଉ କିଛି ଅଦ୍ଭୁତ ଜିନିଷ ଅଛି? ପୁରୀର ଜଗନ୍ନାଥ ମନ୍ଦିର ଉପରେ କାହିଁକି କେବେ ବିମାନ ଉଡ଼େନି? ଏଠାରେ ଅଜଣା ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ଯାହା ଏୟାରକ୍ରାଫ୍ଟ ଇନଷ୍ଟ୍ରୁମେଣ୍ଟକୁ ଡିଷ୍ଟର୍ବ କରେ। ବିଜ୍ଞାନ ଏହାକୁ ଆକ୍ସେପ୍ଟ କରେନି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ ଏହା ଉପରେ ଯାଇନି। ଆଜି ଯାଏଁ ଏହାର ସମ୍ପୂର୍ଣ୍ଣ ସ୍ପଷ୍ଟ ମିଳିନାହିଁ, କିନ୍ତୁ ଲୋକମାନେ କୁହନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ବିମାନ ତ କ'ଣ, ଗୋଟେ ପକ୍ଷୀ ମଧ୍ୟ ଉଡ଼ି ନଥାଏ। ମୁଖ୍ୟ ମନ୍ଦିରର ଶିଖରରେ ଥିବା ବାନା ପବନର ଏକଦମ ଅପୋଜିଟରେ ଉଡ଼େ, ଯୋଉଟା କଳ୍ପନା କଲେ ମଧ୍ୟ ଅବିଶ୍ୱସନୀୟ। ଠିକ ତଳେ ଥିବା ମନ୍ଦିରର ପତାକା ଯେଉଁ ଡାଇରେକ୍ସନରେ ଉଡ଼ୁଥାଏ, ହେଲେ ଶ୍ରୀକ୍ଷେତ୍ର ମନ୍ଦିରର ପତାକା ଅପୋଜିଟ ଡିରେକ୍ସନରେ କେମିତି ଉଡ଼େ? ଏଇଟା ବହୁତ ବଡ଼ ମିଷ୍ଟ୍ରି। ଆଜି ଯାଏଁ ସାଇନ୍ସ କେବେ ହେଲେ ଏହାକୁ ସଠିକ କାରଣ ବୁଝିପାରିନି। ଆପଣ କେବେ ଧ୍ୟାନ ଦେଇଛନ୍ତି, ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକା ପବନ ବିପରୀତ ଦିଗରେ କାହିଁକି ଉଡ଼େ? ବିଜ୍ଞାନ କହେ, ପତାକା ସଦା ସର୍ବଦା ପବନର ଦିଗ ଅନୁସାରେ ଉଡ଼େ। କିନ୍ତୁ ପୁରୀରେ ପବନ ପୂର୍ବକୁ ଥିଲେ ପତାକା ପଶ୍ଚିମ ଆଡ଼କୁ କେମିତି ଉଡ଼େ? ଏହା କନଫ୍ୟୁଜନ ନା କି ଦିବ୍ୟ ନିୟମ? ଏହାକୁ ହିଁ ତ ଲୋକ କହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ କଥା। ଆଉ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା, ଏଇ କଥା ମଧ୍ୟ ଆପଣ କେବେ ଶୁଣିନଥିବେ। ଜଗନ୍ନାଥଙ୍କ ଚକ୍ଷୁ ଆପଣ ଯେଉଁଠାରେ ଠିଆ ହେଲେ ମଧ୍ୟ ସେ ଆପଣଙ୍କୁ ଦେଖୁଥିବ। ବାମ, ଡାହାଣ, ସାମ୍ନା, ଯେକୌଣସି ଦିଗ ବଦଳାଇଲେ ମଧ୍ୟ ଦୃଷ୍ଟି ଆପଣଙ୍କୁ ଛାଡ଼େନି। ବିଜ୍ଞାନ କୁହେ ଏହା ଅପ୍ଟିକାଲ ଇଲ୍ୟୁଜନ, କିନ୍ତୁ ଯେଉଁମାନେ ମନ୍ଦିରକୁ ଯାଇଥାନ୍ତି ସେମାନେ ଜାଣିଛନ୍ତି ଏହା ଇଲ୍ୟୁଜନ ନୁହେଁ, ଏହା ଅନୁଭବ। ସମୁଦ୍ରର ଶବ୍ଦ ବହୁତ ଜୋରେ ଶୁଭୁଥାଏ। ଜଗନ୍ନାଥ ମନ୍ଦିର ତ ସମୁଦ୍ର ପାଖରେ ଅବସ୍ଥିତ, ହେଲେ ସିଂହଦ୍ୱାରର ଠିକ୍ ବାହାରେ ରହିଲେ ସମୁଦ୍ର ଗର୍ଜନ ଶୁଭିବ, କିନ୍ତୁ ଠିକ୍ ଭିତରକୁ ପଶିଲା ମାତ୍ରକେ ସମୁଦ୍ରର ଗର୍ଜନ ଟିକେ ହେଲେ ଶୁଭିନଥାଏ। ଏହା କେମିତି? ପୁରୀ ମନ୍ଦିର ନିକଟରେ ସମୁଦ୍ର ଗର୍ଜନ ସ୍ପଷ୍ଟ ଶୁଣାଯାଏ, କିନ୍ତୁ ମନ୍ଦିରର ସିଂହଦ୍ୱାର ଭିତରକୁ ପଶିଲେ ସମୁଦ୍ରର ଶବ୍ଦ ଶୁଭିବା ବନ୍ଦ ହୋଇଯାଏ। ଆଜି ପର୍ଯ୍ୟନ୍ତ କୌଣସି ସାଇଣ୍ଟିଫିକ୍ ଏକ୍ସାମ୍ପ୍ଲିନେସନ୍ ନାହିଁ। ପୁରୁଣା ଆର୍କିଟେକ୍ଟ ଏତେ ଷ୍ଟ୍ରଙ୍ଗ ଥିଲେ ନା ଏହା ପଛରେ କିଛି ରହସ୍ୟ ଅଛି? ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ କେବେ ହେଲେ ନଷ୍ଟ ହୁଏନି। ଯେତେ ଲୋକ ଆସନ୍ତୁ ତାହା କେବେ ସର୍ଟେଜ ପଡ଼େନି, କିମ୍ବା ଯେତେ କମ୍ ଲୋକ ଥିଲେ ବି ତାହା କେବେ ବଳି ନଥାଏ। ଏଇଟା କେମିତି ହୁଏ? ଏଇଟା ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମହାପ୍ରସାଦ ଖାଆନ୍ତି, ତଥାପି କେବେ ମଧ୍ୟ ପ୍ରସାଦ କମ୍ ହୁଏ ନାହିଁ କିମ୍ବା କେବେ ଅଧିକ ହୁଏ ନାହିଁ। ମହାପ୍ରଭୁଙ୍କର ରୋଷେଇଶାଳରେ ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି ଏମିତି ଥୁଆ ହେଲା ପରେ ମଧ୍ୟ ତଳ ହାଣ୍ଡିରେ ନିଆଁ ଦିଆଯାଇଥାଏ, କିନ୍ତୁ ଉପର ହାଣ୍ଡି ପ୍ରଥମେ ଫୁଟିଥାଏ। ଏହା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କେବେ ଘରେ ଟ୍ରାଏ କଲେ ବି ଏମିତି କେବେ ହେଇପାରିବନି। 7ଟି ହାଣ୍ଡି ଉପରେ ଉପରେ ଥୁଆଯାଏ, ତଳେ ନିଆଁ ଲଗାଯାଏ। ବିଜ୍ଞାନ କୁହେ ଉପର ହାଣ୍ଡି ଶେଷରେ ଗରମ ହେବ, କିନ୍ତୁ ଏଠି ତ ଉପରେ ଥିବା ହାଣ୍ଡି ପ୍ରଥମେ ଗରମ ହୁଏ। ପୁରୀରେ ଆପଣ ନୀଳଚକ୍ରକୁ ଯେଉଁଠି ବି ଦେଖନ୍ତୁ ନା କାହିଁକି, ନୀଳଚକ୍ରଟି ସବୁବେଳେ ସାମ୍ନାକୁ ଦେଖିଲା ଭଳିଆ ଲାଗେ। ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏମିତି ଆଉ କୌଣସି ମନ୍ଦିରରେ ଦେଖିବାକୁ ମିଳିନଥାଏ। ପ୍ରକୃତରେ ଏହା ଆର୍କିଟେକ୍ଟର କମାଲ କିମ୍ବା ଭଗବାନଙ୍କର କିଛି ଗୋଟେ ଚମତ୍କାର? କ'ଣ ରହିଛି ରହସ୍ୟ? ଉତ୍ତର ଆଜି ବି ଅଜଣା। ପ୍ରକୃତରେ ଜଗନ୍ନାଥ ମନ୍ଦିର କେବଳ ଗୋଟେ ମନ୍ଦିର ନୁହେଁ, ଏହା ଭକ୍ତି, ବିଶ୍ୱାସ ଏବଂ ରହସ୍ୟର ଏକ ମିଳନ। ବିଜ୍ଞାନ ଯୋଉଠି ରହିଯାଏ ସେଇଠି ଆରମ୍ଭ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା। ଜୟ ଜଗନ୍ନାଥ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡେଟ୍ ପାଇଁ। ଏହି 5ଟି ରହସ୍ୟ କେବଳ କାହାଣୀ ନୁହେଁ, ଏହା ହେଉଛି ଭକ୍ତି ବିଜ୍ଞାନ ମଧ୍ୟରେ ଏକ ଅଦୃଶ୍ୟ ସୀମା। ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।